ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 19 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି। ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଆଗାମୀ 3 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର 7ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା ଏବଂ ସୋନପୁର ଜିଲ୍ଲାକୁ ସତର୍କ ଦିଆଯାଇଛି। ଏପଟେ ଉପକୂଳ ଓଡ଼ିଶାରେ ଅବପାତର ସୃଷ୍ଟି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଓଡ଼ିଶା ଉପକୂଳ ନିକଟ ସମୁଦ୍ରରେ ଅବପାତରେ ପରିଣତ ହୋଇଛି। ଏହି ଅବପାତ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 40 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ 9.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି, ଯାହା ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିଛି। ଆଇଏମ୍ଡିର ସୂଚନା ଅନୁଯାୟୀ, ଏହି ଅବପାତ ଆଗାମୀ 12 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। 19 ଅଗଷ୍ଟ 2025 ପୂର୍ବାହ୍ନ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଭାରତ ପାଇଁ ଆସିଲା ବଡ଼ ଗୁଡ୍ ନ୍ୟୁଜ୍। ଶୁଣିଲେ ମୁଣ୍ଡରେ ହାତ ଦେବ ଆମେରିକା ଓ ଚାଇନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଉଚ୍ଚ ତାରିଫ ଲାଗୁ କରିଛନ୍ତି, ଯେଉଁଥିରେ 25% ମୂଳ ଟାରିଫ ଅନ୍ତର୍ଭୁକ୍ତ, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏହା ବ୍ୟତୀତ ରୁଷିଆରୁ ତେଲ କିଣିବା ପାଇଁ ଅତିରିକ୍ତ 25% ତାରିଫ ମଧ୍ୟ ଲାଗୁ କରାଯାଇଛି, ଯାହା 27 ଅଗଷ୍ଟରୁ କାର୍ଯ୍ୟକାରୀ ହେବ। ଏହା ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି ଯେ ଦେଶର ବେକାରୀ ହାର ଜୁଲାଇରେ 5.2%କୁ ହ୍ରାସ ପାଇଛି, ଯେତେବେଳେ ଏହା ଜୁନରେ 5.6% ଥିଲା। ଗ୍ରାମାଞ୍ଚଳରେ 15 ବର୍ଷରୁ ଅଧିକ ବୟସର ଯୁବକମାନଙ୍କ ବେକାରୀ ହାର ଜୁଲାଇରେ 4.4%କୁ ହ୍ରାସ ପାଇଛି, ଯାହା ଜୁନରେ 4.9% ଥିଲା। କୃଷି କାର୍ଯ୍ୟ ସହିତ ଜଡ଼ିତ ଋତୁକାଳୀନ ଆବଶ୍ୟକତାକୁ ନେଇ ଏହାର ମୁଖ୍ୟ କାରଣ ବୋଲି ବିବେଚନା କରାଯାଉଛି। ତଥାପି ସହରାଞ୍ଚଳରେ ବେକାରୀ ହାର ଜୁଲାଇରେ ସାମାନ୍ୟ ବୃଦ୍ଧି ପାଇ 7.2% ହୋଇଛି, ଯେତେବେଳେ ଜୁନରେ ଏହା 7.1% ଥିଲା। ଭାରତ ସରକାରଙ୍କ ଦ୍ୱାରା ଜିଏସଟି ସଂସ୍କାର ଘୋଷଣା ଘରୋଇ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ଏବଂ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଆଶା ସୃଷ୍ଟି କରିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଭାରତକୁ ପୁଣି ଚେତାବନୀ ଦେଇଛି ଆମେରିକା। କହିଲା, ଭାରତ ଯଦି ରଣନୈତିକ। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତ ବିରୁଦ୍ଧରେ କ୍ରମାଗତ ଭାବରେ କଠୋର ମନ୍ତବ୍ୟ ଦେଇ ଆସୁଛନ୍ତି। ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତ ରୁଷରୁ ତେଲ ଆମଦାନୀ ଜାରି ରଖିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଚୀନ ଗସ୍ତ କରିବାକୁ ଯାଉଛନ୍ତି। ନାଭାରୋଙ୍କ ବୟାନ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ପୋଷ୍ଟ ଅଫିସର ଧମାକା ସ୍କିମ୍। ଯଦି ଆପଣ ଏକ ସୁରକ୍ଷିତ ଏବଂ ଭରସାଯୋଗ୍ୟ ନିବେଶ ସୁଯୋଗ ଖୋଜୁଛନ୍ତି, ଯେଉଁଠାରେ ଆପଣଙ୍କ ପରିଶ୍ରମର ଅର୍ଥ ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ, ତେବେ ପୋଷ୍ଟ ଅଫିସରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ସରକାରୀ ସଞ୍ଚୟ ଯୋଜନାର ଦୀର୍ଘ ସମୟ ପାଇଁ ନିବେଶ କରି ଆପଣ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ଆପଣମାନେ ଯଦି ଚାହିଁବେ, 12,500 ନିବେଶ କରି 40 ଲକ୍ଷ ଟଙ୍କାରୁ ଅଧିକ ପାଇପାରିବେ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ଲୋକପ୍ରିୟ ଦୀର୍ଘମିଆଦୀ ସଞ୍ଚୟ ଯୋଜନା, ଯାହାକି ଆପଣଙ୍କୁ ଏହି ସୁବିଧା ସୁଯୋଗ ଯୋଗାଇ ଦେଉଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.